17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ର ଲୋଗୋ ଉନ୍ମୋଚିତ ହୋଇଯାଇଛି। କଳିଙ୍ଗ ଷ୍ଟାଡିୟମରେ ଲୋଗୋକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ବିଶ୍ୱକପ୍ ଟ୍ରଫିର ମଧ୍ୟ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ କିକ୍ ଅଫ୍ ଦ ଡ୍ରିମ୍ କାର୍ଯ୍ୟକ୍ରମରେ ଏହି ଲୋଗୋ ଏବଂ ଟ୍ରଫି ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 11 ଅକ୍ଟୋବରରୁ 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଆରମ୍ଭ ହେବ ଆଉ ଚଳିତ ବିଶ୍ୱକପ୍ର 3ଟି ଫୁଲ୍ ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। 11, 14 ଏବଂ 17 ଏହି ଫୁଲ୍ ମ୍ୟାଚ୍ ଖେଳାଯିବ, ଯେଉଁଥିପାଇଁ କଳିଙ୍ଗ ଷ୍ଟାଡିୟମ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। ଫୁଟବଲ ପରେ ପରେ ଓଡ଼ିଶାରେ ହକି ବିଶ୍ୱକପ୍ ଆୟୋଜିତ ହେବ। ଲଗାତାର ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜକ ଭାବେ ଗୁରୁ ଦାୟିତ୍ୱ ପାଇଛି ଓଡ଼ିଶା। ବ୍ୟୁରୋ ଇନପୁଟ୍ ସହ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।